ଆଜିକାର ଟପିକ୍ ରହିଛି ଭାରତର ପ୍ରଥମ। ଆପଣମାନଙ୍କ ପାଇଁ ଆଜିକାର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଯେଉଁମାନଙ୍କୁ ଉତ୍ତର ଜଣାଥିବ, କମେଣ୍ଟରେ ଆସିକି ଆପଣ ଆନ୍ସର୍ ଦେଇପାରିବେ। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଉତ୍ତରଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ? ଆନ୍ସର୍ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଗୃହମନ୍ତ୍ରୀ। ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ, ସମୟ ଷ୍ଟାର୍ଟ ହେଇଯାଇଛି। ବହୁତ ଇଜି କ୍ୱେଶ୍ଚନ୍ ଏସବୁ। ଉତ୍ତରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଭାରତର ପ୍ରଥମ ଗୃହମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଉତ୍ତରଟି ହେଉଛି ଆବୁଲ କାଲାମ ଆଜାଦ। ଆବୁଲ କାଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ପ୍ରଥମ ବାଚସ୍ପତି କିଏ? ଲୋକସଭାର ପ୍ରଥମ ବାଚସ୍ପତି କିଏ? ସମୟ ସରିଯାଇଛି। ଉତ୍ତରଟି ହେଉଛି ଗଣେଶ ବାସୁଦେବ ମାଲଭଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ମୁସଲମାନ ରାଷ୍ଟ୍ରପତି କିଏ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ, ଟାଇମ୍ ସରିଯାଇଛି। ଉତ୍ତରଟି ହେଉଛି ଡକ୍ଟର ଜାକିର ହୁସେନ। ଡକ୍ଟର ଜାକିର ହୁସେନ ହେଉଛନ୍ତି ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍। ଉତ୍ତର ହେଉଛି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ଏଇ କ୍ୱେଶ୍ଚନ୍କୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଡିସ୍କସ୍ କରିପାରିବେ। ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ? ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ? ଚାଲନ୍ତୁ ଦେଖିବା ଆର ସଠିକ୍ ଆନ୍ସର୍ କ'ଣ। ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର ସଭାର ଅଧ୍ୟକ୍ଷ କିଏ? ଭାରତ ସମ୍ବିଧାନ ସଭାର ଅଧ୍ୟକ୍ଷ କିଏ? ଚାଲନ୍ତୁ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ। ଦେଖିବା ଆପଣଙ୍କର କେତେଟା ଆନ୍ସର୍ ଠିକ୍ ହେଉଛି। ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଭାରତରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଦେଖିବା ଉତ୍ତର କ'ଣ ଅଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ସମୟ ସରିଯାଇଛି। ଏବେ ଉତ୍ତର ଦେଖିନେବା। ଉତ୍ତର ଅଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଭାର ପ୍ରଥମ ଅସ୍ଥାୟୀ ଅଧ୍ୟକ୍ଷ କିଏ? ସମ୍ବିଧାନ ସଭାର ପ୍ରଥମ ଅସ୍ଥାୟୀ ଅଧ୍ୟକ୍ଷ କିଏ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ ଫ୍ରେଣ୍ଡସ୍। ଉତ୍ତର ହେଉଛି ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଚାଲନ୍ତୁ ଦେଖିବା ଉତ୍ତର ଆମ ପାଇଁ କ'ଣ ଅଛି। ଉତ୍ତରଟି ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ତଥା ଅନ୍ତିମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ଭାରତର ପ୍ରଥମ ତଥା ଅନ୍ତିମ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତରଟି ହେଉଛି ରାଜଗୋପାଳଚାରୀ। ରାଜଗୋପାଳଚାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଓ ପ୍ରଥମ ଭାଇସରୟ କିଏ? ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଓ ପ୍ରଥମ ଭାଇସରୟ। ଉତ୍ତର ହେଉଛି ଲର୍ଡ଼ କ୍ୟାନିଂ। Lord Canning. ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ପ୍ରଥମ ଗଭର୍ଣ୍ଣର ଜେନେରାଲ। ଉତ୍ତର ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। Warren Hastings. Next question, ଭାରତର ଶେଷ ଭାଇସ୍ କିଏ? ଶେଷ ଭାଇସ୍ କିଏ? ଉତ୍ତର ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଭାରତର ପ୍ରଥମ ଆଇସିଏସ୍ କିଏ? ପ୍ରଥମ ଆଇସିଏସ୍ କିଏ? ଉତ୍ତରଟି ହେଉଛି ସତ୍ୟେନ୍ଦ୍ର ନାଥ। ସତ୍ୟେନ୍ଦ୍ର ନାଥ। ଆଜିକାର ଶେଷ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ଭାରତର ପ୍ରଥମ ମହାକାଶଚାରୀ କିଏ? ବହୁତ ଇଜି, ଜଲ୍ଦି କୁହନ୍ତୁ। ଉତ୍ତର ହେଉଛି ରାକେଶ ଶର୍ମା। ଏହିସବୁ ପ୍ରଶ୍ନ କେମିତି ଲାଗିଲା? ବହୁତ ହି ଇଜି ପ୍ରଶ୍ନ ଥିଲା। ଏଥିମଧ୍ୟରୁ ଆପଣ କେତୋଟିର ଆନ୍ସର୍ ଦେଇପାରିଛନ୍ତି, କମେଣ୍ଟରେ ଆସିକି ନିଶ୍ଚିତ ଭାବରେ ଜଣାଇବେ। ତ କମେଣ୍ଟରେ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏମିତି ଏଜୁକେସନାଲ୍ ଭିଡ଼ିଓ ଆମେ ଚ୍ୟାନେଲରେ ନେଇକି ଆସିଥାଉ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିପାରିବେ। ସୋସିଆଲ ମିଡ଼ିଆରେ ଯେଉଁଠି ଚାହିଁବେ ଆପଣ ସେୟାର କରିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।